ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ବାଲେଶ୍ୱର ସହରର ପୁରାତନ ଅଧ୍ୟୟନ କେନ୍ଦ୍ର ୟୁରେକା ଷ୍ଟଡି ସେଣ୍ଟରରେ ବିଜ୍ଞାନ ସମ୍ବନ୍ଧୀୟ ଏକ ପ୍ରାମାଣିକ ଚିତ୍ର ପ୍ରଦର୍ଶିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶିକ୍ଷାନୁଷ୍ଠାନର ଉପଦେଷ୍ଟା ତଥା ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ବୈକୁଣ୍ଠନାଥ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଆଇଟିଆର୍ର ଏଜି ନିର୍ଦ୍ଦେଶକ ଅରୁଣ ରାୟ ଏବଂ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ବିଜୟ କୁମାର ମହାନ୍ତି ବରେଣ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନର ଅଗ୍ରଗତି ମାନବ ଜଗତର ଜୀବନଧାରାକୁ କିପରି ପ୍ରଭାବିତ କରିଚାଲିଛି ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଜନାର୍ଦ୍ଦନ ବେହେରାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ଅତିଥିମାନେ ସମୟ ସୁଅରେ ୟୁରେକା ପ୍ରାମାଣିକ ଚିତ୍ରର ସିଡ଼ିକୁ ଉନ୍ମୋଚନ କରିଥିଲେ। ଏହାର ତଥ୍ୟ ପ୍ରଦାନ ଓ ସଙ୍ଗୀତ ରଚନା ସହିତ ନିର୍ଦ୍ଦେଶନାର ଦାୟିତ୍ୱ ବୈକୁଣ୍ଠନାଥ ଶତପଥୀ ନେଇଥିବା ବେଳେ ଚଳଚ୍ଚିତ୍ର ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ପ୍ରଚ୍ଛଦପଟ ତଥ୍ୟ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁସିର ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଦେବୀପ୍ରସାଦ ଶତପଥୀ ପ୍ରାମାଣିକ ଚିତ୍ରର ସମ୍ପାଦନା କରିଛନ୍ତି। ଉନ୍ମୋଚିତ ହେବା ପରେ ପ୍ରାମାଣିକ ଚିତ୍ରକୁ ଏଲ୍ଇଡି ଟିଭି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଜୀବନ ସଂଗ୍ରାମ ସାମନ୍ତ ଓ ଶୁଭମ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ବେଳେ ଛାତ୍ରୀ ବବିତା ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।